ଦୋଳି ଖେଳୁଛି, ନୂଆ ଡ୍ରେସ୍ ପିନ୍ଧୁଛି, ମେହେନ୍ଦି ଲଗେଇଛି, ବୁଲୁଛି, ପିଠାପଣା ଖାଉଛି, ବହୁତ ଖୁସି ଲାଗୁଛି ଆମକୁ। ଘରେ ସବୁ ମିଶି ଆମେ ପର୍ବ ପାଳନ କରୁ। ପୋଡ଼ ପିଠା କିଛି ଖାଇନୁ, ପିଠା ଖାଇଛୁ, ଆମ୍ବ ଖାଇଛୁ, ପାନ ଖାଇଛୁ, ଏସବୁ ଖାଇଛୁ। ଘରେ ସବୁ ମୋ ପିଇସୀ, ମୋ ମାଉସୀ ସବୁ ଆସୁଛନ୍ତି। ବହୁତ ଭଲସେ ବହୁତ ମଜା କରିକି ରଜ ପାଳନ କରୁଛୁ। ଯେହେତୁ ଆମେ ବାହାରେ ରହୁ, ଆମେ କେବେ ଏ ମାହୋଲ ପାଉନା। ଏଇଟା ଏମିତି ଗୋଟେ ପର୍ବ ଯେଉଁଟାକି ଆମ ଗାଁରେ ଏତେ ଭଲସେ ସେଲିବ୍ରେଟ୍ ହେଉଛି। ଆମେ ଆସିକି ଏଇଠି ସମସ୍ତେ ମିଶିକି ଦୋଳି ଖେଳୁ, ସାଙ୍ଗମାନଙ୍କ ସହିତ ବୋଲୁ। ଆମେ ଏହି ପର୍ବରେ ବି ଆମେ ସବୁ ଭାଇ ଭଉଣୀ ଏକାଠି ହେଉ, ଏକାଠି ହେଇକି ଆମେ ବହୁତ ମଜା କରୁ। ଆମ୍ବ ଖାଇଛୁ, ପୋଡ଼ ପିଠା, ପାନ, ଏତେ ପର୍ଯ୍ୟନ୍ତ ଖାଇନୁ, ଖାଇବୁ ସବୁ। ଏଇଟା ଏମିତି ଗୋଟେ ପର୍ବ ଯେଉଁଟାକି ସମସ୍ତେ ଆସନ୍ତି, ଆମେ ସମସ୍ତେ ମିଶିକି ଏଇଟା ସେଲିବ୍ରେଟ୍ କରୁ। ହଁ, ଆମେ ମୁଁ କେବେ ବି ଏତେ ଅଳତା ଫଳତା ଲଗାଏନି। ଆଜି ବି ଗାଁରେ ରଜ ପର୍ବରେ ଆସିଲେ ଆମେ ଅଳତା ଫଳତା ଲଗାଉ, ନହେଲେ ଆମେ ଲଗାଉନୁ ବି କେବେ। ଏଇଟା ମୋ ମାମୁଁ ଘର, ଆମ ଘରୁ ଏଠି ପଳେଇ ଆସୁଛି, କାରଣ ଏଠି ବହୁତ ଭଲ ରଜ ସେଲିବ୍ରେଟ୍ ହେଉଛି। ସେଥିପାଇଁ ମୁଁ ବହୁତ ଖୁସି, ନୂଆ ଡ୍ରେସ୍ ପିନ୍ଧୁଛି, ଦୋଳିରେ ଝୁଲୁଛି, ପୋଡ଼ ପିଠା ଖାଇଛି, ବହୁତ କିଛି ବହୁତ ସେଲିବ୍ରେଟ୍ କରୁଛି ଏଠି ଆସି। କ'ଣ କ'ଣ ମିଠା ଆଣିଛନ୍ତି? ପୋଡ଼ ପିଠା, ମଣ୍ଡା ପିଠା, କାକରା। ହଁ, ମାଇଁମାନେ ସଜେଇ ଦେଲେ, ସେ ନୂଆ ଡ୍ରେସ୍ ପିନ୍ଧି ଆଣିଛନ୍ତି। ଏ ଭଲସେ ସେଲିବ୍ରେସନ୍ କରୁଛୁ। ରଜ ତ ଆଜି ହେଲା ପହିଲି ରଜ, ସଜବାଜ ହେଇକି ସକାଳୁ ଉଠିକି ଅଳତା ଲଗେଇ ରଜ ପାନ ଖଣ୍ଡେ ଖାଇ ପୋଡ଼ ପିଠା ଖାଇ ଆମେ ଚାଲି ଆସିଛୁ ଦୋଳି ଖେଳିବା ପାଇଁ। ଛୋଟ ପିଲାକୁ ସାଙ୍ଗ ଧରି ଆସିଛୁ, ବ୍ରେକ୍ ଡ୍ୟାନ୍ସ ଦୋଳିଟା ଖେଳିଲୁ। ଏଠି ହେଲା ଦରଡ଼ା ଗାଁରେ ବହୁତ ସୁନ୍ଦର ରଜ ପ୍ରତ୍ୟେକ ବର୍ଷ ପାଳନ ହୁଏ। ଆମେ ସବୁ ବର୍ଷ ଆସୁ, ଏଥର ଛୋଟ ଛୁଆଟାକୁ ଧରିକି ଆସିଛି, ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିସାରିଲୁଣି ଏବଂ ଏବେ ଛୁଆଟା ଖେଳୁଛି, ଦେଖୁନାହାନ୍ତି, ଗାଡ଼ି ଦୋଳି ଖେଳୁଛି, ଆହୁରି ଦୋଳି ସବୁ ଅଛି, ଖେଳିକି ଯିବୁ ଘରକୁ ଆଉ। ହଁ, ନିହାତି ଆଜି ହେଲା ରଜରେ ପୋଡ଼ ପିଠା ହେଇଛି, କ୍ଷୀରି ହେଇଛି, ପୁରୀ ହେଇଛି, ସବୁ ହେଇଛି। ଆମେ କେବଳ ପୋଡ଼ ପିଠା ଖାଇକି ଆସିଛୁ, ଘରକୁ ଗଲେ ଆହୁରି ଖାଇବୁ, ମଜା କରିବୁ ଆଉ।